ଓଡ଼ିଶା ସରକାର ଓଡ଼ିଶାର ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ଅଛି ତାକୁ ଯଦି ଉପଯୋଗ କରିଥାନ୍ତେ ଏଠିକାର ଆତ୍ମନିଯୁକ୍ତି ବଢ଼ିଥାନ୍ତା, ରୋଜଗାର ବଢ଼ିଥାନ୍ତା, ରାଜସ୍ୱ ମଧ୍ୟ ବଢ଼ିଥାନ୍ତା। କିନ୍ତୁ ଆପଣ ଯଦି ଦେଖିବେ ଗୋଟେ ଲମ୍ବା ସମୟର ସରକାର, ଏମାନଙ୍କର ରାଜସ୍ୱ ଅଭିବୃଦ୍ଧି କେଉଁଥିରେ ହେଉଛି, ମଦରେ ହେଉଛି। ତେଣୁ ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ ମଦ ପିଇକିରି କେତେ ପରିବାର ନଷ୍ଟ ହେଉଛି, ରାସ୍ତାରେ ଦୁର୍ଘଟଣା ଘଟୁଛି, ବିଭିନ୍ନ ପ୍ରକାରର ଅଘଟଣ ଘଟୁଛି, କାମ କରିବାରେ ଲୋକଙ୍କର ଶକ୍ତି କମୁଛି। ଏଭଳି ସ୍ଥଳେ ସରକାର ମଦକୁରୁ 276% ରୋଜଗାର କରିକିରି ବାହା ବାହା ନେବା, ଇଏ ପ୍ରକୃତରେ ନିନ୍ଦନୀୟ। ଯଦି ସେଇଟାକୁ ରାଜ୍ୟରେ କମ୍ସେ କମ୍ ଟୁରିଜିମ୍ର ବିକାଶ କରିପାରିଥାନ୍ତେ, ଶିଳ୍ପର ବିକାଶ କରିକିରି ସେଥିରେ ରୋଜଗାର ଅଭିବୃଦ୍ଧି କରାଇପାରିଥାନ୍ତେ, ତାହେଲେ ହେଇଥାନ୍ତା। ରାଜ୍ୟ ସରକାର କେବଳ ଆମର ଗଚ୍ଛିତ ଥିବା ଖଣିଜ ସମ୍ପଦକୁ ବିଦେଶକୁ ରପ୍ତାନି କରି ସେଥିରୁ ରାଜସ୍ୱ ପାଉଛନ୍ତି ଅଧିକା, କିନ୍ତୁ ତା'ର ବାଇ ପ୍ରଡ଼କ୍ଟ ତିଆରି କରିବାର ପ୍ଲାଣ୍ଟ ଲଗେଇଥିଲେ ସେଥିରେ ନିଯୁକ୍ତି ଆତ୍ମନିଯୁକ୍ତି ବଢ଼ିଥାନ୍ତା, ରୋଜଗାର ବଢ଼ିଥାନ୍ତା, ସେ ଦିଗରେ ସରକାର ଦୃଷ୍ଟି ଦେଉନାହାନ୍ତି। ତେଣୁ ଇଏ ଯେଉଁ ପ୍ରକାରର ମଦରୁ ରାଜସ୍ୱ, ଇଏ ପ୍ରକୃତରେ ଗୋଟିଏ ଦୁଃଖଦାୟକ ଘଟଣା। ଏତେ ଲମ୍ବା ସମୟର ସରକାର ରାଜସ୍ୱ ପାଇଁ ମଦ ଉପରେ ନିର୍ଭର, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଦେଖନ୍ତୁ ପ୍ରକୃତରେ ବର୍ତ୍ତମାନ ଦେଖିବେ ଯେ ଯେଉଁଭଳି ଭାବରେ ରାଜ୍ୟରେ ବିଜୁ ଜନତା ଦଳ ସରକାରର ଦୁର୍ନୀତି ଭ୍ରଷ୍ଟାଚାର, ଇଏ ମିଡ଼ିଆରେ କମ୍, ସୋସିଆଲ ମିଡ଼ିଆରେ ଅଧିକା ଆସୁଛି। ପ୍ରତ୍ୟେକ ଜାଗାରେ ଯେଉଁଠି ଯାହା ଘଟଣା ଘଟୁଛି ତାହା ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ପ୍ରଥମେ ଆସୁଛି। ତେଣୁ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ଗ୍ରହଣ କରିବ ଗୋଟିଏ ସରକାରକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ସୋସିଆଲ ମିଡ଼ିଆ ହିଁ ଉପଯୁକ୍ତ ମାଧ୍ୟମ, ଯେଉଁ ମାଧ୍ୟମରେ ସରକାରର ଦୁର୍ନୀତି ଭ୍ରଷ୍ଟାଚାରକୁ ପଦାକୁ ଅଣାଯାଇପାରିବ, ସରକାର ଯେତେ ନାକାମୀ ଅଛି ତାକୁ ପଦାକୁ ଅଣାଯାଇପାରିବ। ତେଣୁ ସୋସିଆଲ ମିଡ଼ିଆର ବ୍ୟାପକ ମାତ୍ରାରେ ଉପଯୋଗ ହେବା ଦରକାର। ଏବଂ ସୋସିଆଲ ମିଡ଼ିଆ ବର୍ତ୍ତମାନ ଆପଣ ଦେଖନ୍ତୁ ଟିଭି ଲୋକଙ୍କର ଦେଖିବା ସଂଖ୍ୟା କମିଯାଇଛି, କିନ୍ତୁ ଯାହାକୁ ଆପଣ ପଚାରି ମୁଁ କେଉଁଥିରେ ଦେଖିଲି ନା, ମୁଁ ସୋସିଆଲ ମିଡ଼ିଆରେ ଦେଖିଲି। ତେଣୁ ସୋସିଆଲ ମିଡ଼ିଆ ଗୋଟେ ମୁଖ୍ୟ ମାଧ୍ୟମ ଯେଉଁଥିରେ ସରକାରକୁ ପରିବର୍ତ୍ତନ କରାଯାଇପାରିବ। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ତା ଉପରେ ଗୁରୁତ୍ୱ ଦେଉଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଓଡ଼ିଶାରେ ବେରୋଜଗାରୀ ଆପଣଙ୍କର ବଢ଼ିଛି, ଯୁବକମାନଙ୍କ ହାତରେ ନିଯୁକ୍ତି ନାହିଁ, ରାଜ୍ୟ ସରକାରଙ୍କ ପାଖରେ ଯେତିକି ଲୋକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁକୁ ରେଜିଷ୍ଟ୍ରି କରିଥିଲେ ସେମାନଙ୍କୁ ନିଯୁକ୍ତି ଦିଆଗଲା ନାହିଁ, ଯଦି ରାଜ୍ୟ ସରକାରଙ୍କର ନିଜସ୍ୱ କଥା ଚିନ୍ତା କରିବେ କୌଣସି ଯୋଜନା ନାହିଁ କିଭଳି ଭାବରେ ରାଜ୍ୟରେ ଯୁବକମାନେ ନିଯୁକ୍ତି ଆତ୍ମନିଯୁକ୍ତି ପାଇବେ, ରୋଜଗାରକ୍ଷମ ହେବେ। ଆଜି ବି ଯୁବକ ଏଠୁ ଯାଉଛି ଦାଦନ ଖଟିବା ପାଇଁ। ତେଣୁ ଇଏ ତ ହେଉଛି ବାସ୍ତବ ଚିତ୍ର। ତେଣୁ ଏ ସମସ୍ତ ବିଷୟକୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 2014 ନିର୍ବାଚନରେ ଯୁବକମାନଙ୍କୁ 2024 ନିର୍ବାଚନରେ ଯୁବକମାନଙ୍କୁ ଓଡ଼ିଶାରେ ଯୁବକ ତା'ର ଘର ପାଖରେ ରହିବ, ତା ଘର ପାଖରେ ତା ଲାଗି ସେ କିଭଳି ରୋଜଗାର କରିପାରିବ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ତା'ର ନିଶ୍ଚିତ ଭାବରେ ବ୍ୟବସ୍ଥା କରିବ। ଲମ୍ବା ସମୟର ସରକାର ଯୁବକକୁ ବେଘର କରିଛି, ଦାଦନ କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଆସିଲେ ଯୁବକକୁ ଓଡ଼ିଶାରେ ରୋଜଗାରକ୍ଷମ କରିବ, ତା ଘର ପାଖରେ ରଖିବ, ତା ବୁଢ଼ା ବାପାର ସେବା କରିବା ସହିତ ସେ ରୋଜଗାର କରିପାରିବ, ତା'ର କୁନି ପିଲା ପାଖରେ ସେ ରହିବ, ଇଏ କଥା ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କରିବ।